ଭୟଙ୍କର ହେଉଛି ଭାଇରସ୍। କରୋନା ଦେଖାଉଛି କରାଳ ରୂପ। ଦିନକରେ ଦେଶରେ ରେକର୍ଡ, ରାଜ୍ୟରେ ବି ରେକର୍ଡ। ପ୍ରଥମ ଥର ଗୋଟିଏ ଦିନରେ ଦେଶରେ 4 ଲକ୍ଷ ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 10,000 ଡେଇଁଛି ଦୈନିକ ସଂକ୍ରମଣ। ସେକେଣ୍ଡ ୱେଭ୍ରେ ଲଗାତାର ବଢ଼ୁଛି ଭାଇରସ୍। 24 ଘଣ୍ଟାରେ ଦେଶରେ ଆଉ 4,01,993 କରୋନା ସଂକ୍ରମିତ। ଏହାସହ ଦିନକରେ ସର୍ବାଧିକ 3,523 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ୍। ଗତ 24 ଘଣ୍ଟାରେ ଦେଶରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ସର୍ବାଧିକ ଆସିଛି। ଏହା ପୂର୍ବରୁ ଦେଶରେ ଗୋଟିଏ ଦିନରେ 3,86,452 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,498 ଜଣଙ୍କର ମୃତ୍ୟୁ ହୋଇଥିଲା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,91,64,969 ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 2,11,853 ଜଣଙ୍କ ଜୀବନ ନେଇସାରିଲାଣି କରୋନା। ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ପାର କରିଛି। ଗୋଟିଏ ଦିନରେ ରାଜ୍ୟରେ 10,413 ପଜିଟିଭ୍ ଆସିଛି। ଖୋର୍ଦ୍ଧାରୁ ପୁଣି ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରୁ 1,796 ସଂକ୍ରମିତ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1,100, କଟକରୁ 828, ପୁରୀରୁ 533 ଓ ବରଗଡ଼ରୁ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଏହି 5ଟି ଜିଲ୍ଲାରେ ପଜିଟିଭ୍ ରହିଛି 45.78%। ସେହିପରି ରାଜ୍ୟରେ ଆଉ 11 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଏହାକୁ ନେଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2054 ପହଞ୍ଚିଛି। ରାଜ୍ୟରେ ଏବେ 19ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କରୋନା ସଂକ୍ରମଣ ବଢ଼ିବାର ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହା ପରେ ବି ସଂକ୍ରମଣରେ ରୋକ ଲାଗୁନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।